Listen. Welcome to Ma Sambalai Temple in Sambalpur. तो आसନ୍ତୁ ପାଖାପାଖି 4:30 ହେବ ତ ଆମେ ପହଞ୍ଚି ଗଲୁ ସମଲେଇ ମନ୍ଦିର। ତ ଦେଖନ୍ତୁ କୋଉ ଭଳିଆ ଭିଉ ହେଇଛି, ମାନେ ମୋତେ ବହୁତ ଭଲ ଲାଗିଲା, ମାନେ ଭିଉ ପରିବେଶ ଦେଖି ବହୁତ ମାନେ ଭଲ ଲାଗିଲା କି ଆମ ଓଡ଼ିଶାରେ ଏମିତି କିଛି ଥାଇପାରେ। ତ ବହୁତ ଦେଖନ୍ତୁ ବଢ଼ିଆ ପ୍ଲେସେସ୍ ସମଲେଇ ମନ୍ଦିର। ତ ଆମେ ଦେଖିଲୁ ପୁରା ଭାଇ ନିଟ୍ ଆଣ୍ଡ କ୍ଲିନ୍, ଭାଇ କିଛି ଇଏ ନାହିଁ। ତାପରେ ମନ୍ଦିରକୁ ଯିବା ପାଇଁ ଧାଡ଼ି କରି ଠିଆ ହେଲୁ। ପୁରୀ ମନ୍ଦିର ଯେମିତି ଟିଟୋ ସେମିତି ଭାଇ ଲାଇନ୍ କରି ଠିଆ ହେବାକୁ ପଡ଼ୁଛି। ତାର ଭିତରୁ ମାଆଙ୍କୁ ଦର୍ଶନ କରି ମାଆଙ୍କର ଶୋ ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମା ସମଲେଇ ମା କେମିତି ସମ୍ବଲପୁରରେ ଆବିର୍ଭାବ ହେଇଥିଲେ। ବାହାରେ ଗୋଟେ ମନ୍ଦିର ଅଛି, ତ ମନ୍ଦିର ଆମେ ବୁଲିବାକୁ ଆସିଲୁ। ତ ବଢ଼ିଆ ଭାଇ ସିକ୍ୟୁରିଟି ବି ଏକ ନମ୍ବର। ଚାଲନ୍ତୁ ରିଜର୍ଭ ପଟକୁ ଯିବା, ଦେଖିବା କେମିତି ଭିଉ ଦେଖାଯାଉଛି। ତାପରେ ବୁଲି ସାରିଲା ପରେ ଲାଷ୍ଟକୁ ରିଭ୍ୟୁ ଦେଉଛି, ତ ଆପଣମାନେ ସିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିଭ୍ୟୁ ଜାଣନ୍ତୁ କେମିତି କ'ଣ ଲାଗୁଛି। ଭାଇ ମାନିବାକୁ ପଡ଼ିବ, ସମ୍ବଲପୁରର ଏମିତି ମାନେ ଇଏ କରିଛନ୍ତି, ମାନେ ଭିକ୍ଟୋରିଆ ମେମୋରିଆଲ କୋଲକାତାରେ ବି ଫିକା ପଡ଼ିଯିବ। ସେଇଭଳିଆ ସବୁ ଭଳିଆ ସବୁ କାମ ହେଇଛି, ଦେଖାଉଛି ଆପଣଙ୍କୁ। ମାନେ ଟପ୍ ଭାଇ ପାର୍କିଂ ଲେଭେଲ ଟପ୍ ଅଛି ଭାଇ, ଯାହା ବି କୁହ ମାନେ ବହୁତ ଭଲ ଲାଗିଲା। ସମଲେଇ ମନ୍ଦିର ଭାଇ ପୁରା କୋଲକାତା ଭିକ୍ଟୋରିଆ ମେମୋରିଆଲରେ ବି ଟପ୍, ବହୁତ ଭଲ ଲାଗିଲା ସମଲେଇ ମନ୍ଦିର। ତ ଭାଇ ପୁରା 10ରୁ ପୁରା 10 ପୁରା ଭଲ ଟପ୍ରେ ଅଛି। ତ ମା ଜୟ ମା ସମଲେଇ।